ବାୟୋମାସ୍ରୁ ପ୍ରସ୍ତୁତ ହେବ ଇନ୍ଧନ। କୃଷି ବର୍ଜ୍ୟ ହେଉ କି କାଠିକୁଟା, ଏସବୁରୁ ମିଳିବ ଜାରଣି ଗ୍ୟାସ, ତୈଳ ଓ କୋଇଲା। ବିଶ୍ୱାସ ହେଉନଥିଲେ ବି ସତ, ନବରଙ୍ଗପୁର ଉମରକୋଟରେ ସ୍ଥାପନ ହେଲା ଦେଶର ସର୍ବପ୍ରଥମ ପାଇରୋଲିସିସ୍ ପ୍ଲାଣ୍ଟ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ସ୍ଥାପନ କରାଯାଇଛି ଏହି ପାଇଲଟ ପ୍ରକଳ୍ପ। ସାଧାରଣତଃ ଶସ୍ୟ ଅମଳ ପରେ ଚାଷୀ ବର୍ଜ୍ୟବସ୍ତୁକୁ ଫୋପାଡ଼ି ଦିଅନ୍ତି କିମ୍ବା ନିଆଁ ଲଗାଇ ଦିଅନ୍ତି, ଯାହା ପ୍ରଦୂଷଣର ପ୍ରମୁଖ କାରଣ ପାଲଟିଥାଏ। କିନ୍ତୁ ଏବେ ଏହି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ପ୍ରଦୂଷଣ ମୁକ୍ତ ଜାଳେଣୀ। ଏହି ପ୍ଲାଣ୍ଟରେ ଥିବା ପେଲିଟାଇଜର ମେସିନ୍ରେ କୃଷି ବର୍ଜ୍ୟକୁ ପକାଇ ପେଲେଟ୍ ପ୍ରସ୍ତୁତ କରାଯାଏ, ଆଉ ଏହି ପେଲେଟ୍ରୁ ହିଁ ପ୍ରସ୍ତୁତ ହୁଏ ଜାଳେଣୀ ଗ୍ୟାସ, ତୈଳ, ପିଚୁ, କୋଇଲା ଓ ବାୟୋସାର। 4 KG ପେଲେଟ୍ରେ ପ୍ରାୟ 1.5 ଘଣ୍ଟା ଚୁଲି ଜଳିପାରିବ। ପେଲେଟ୍ରୁ ପ୍ରସ୍ତୁତ ଗ୍ୟାସ୍କୁ ସ୍ୱତନ୍ତ୍ର ବେଲୁନ୍ ମାଧ୍ୟମରେ ଘରକୁ ନେଇ ରୋଷେଇ ମଧ୍ୟ କରିହେବ। ଏହା ପ୍ରଦୂଷଣ ମୁକ୍ତ ହୋଇଥିବା ବେଳେ ଜାଳେଣୀ ଖର୍ଚ୍ଚ ମଧ୍ୟ କମ୍ କରିବ। ଦେଶ ମେ ଜିତନି ବି ଆଗ୍ରିକଲ୍ଚର କା ୱେଷ୍ଟ ହେ ଉସକା ଉପଯୋଗ ବହୁତ କମ୍ ମାତ୍ରା ମେ ହେ। ଅବ ଜୋ ଇନ୍ଧନ କା ରିକ୍ୱାୟରମେଣ୍ଟ ବି ଦେଶ ମେ ଜ୍ୟାଦା ହେ, ଏନର୍ଜି କା, ହିଟ କା ଔର ତେଲ କା, उसी की वजह से जो खाद की जो अवशेष है उसको लेके देश में जितनी भी रिक्वायरमेंट है हीट का उसको सब्स्टिट्यूट कर सकते। देश में जो क्रूड ऑयल लेने का जो जितनी भी ला रहे उससे इसे 20-40% 50% तक सब्स्टिट्यूट कर सकते। इसमें दो तरह के प्लांट हैं। पहले प्लांट में आप कोई भी बायोमास ले लें, वेस्ट ले लें, और उस वेस्ट से हम पैलेट बनाते हैं जिसको आप खाना बनाने के लिए यूज कर सकते हैं। लेकिन यहीं तक सीमित नहीं है, उस पैलेट को लेकर फिर हम उससे बायोचार बनाते हैं जो कि खेती में फर्टिलाइजर का काम करता है, पानी का फिल्ट्रेशन का काम करता है, और उससे जो गैस निकलता है फिर खाना बनेगा, और उसकी जो तीसरी जो है तेल निकलता है, तेल का जो स्रोत है उससे आप उसके वेस्ट से रोड मटेरियल बना सकते हैं, उसके केमिकल से दवा बनाने के और कीमती रसायन बनाने के काम में आता है, और सबसे इम्पोर्टेंट कि उससे हम स्नेक रिपेलेंट भी बनाते हैं। देहरादून स्थित CSIR इंडियन इंस्टीट्यूट ऑफ पेट्रोलियम द्वारा प्रस्तुत होता प्रकल्प मूल्य हो 40 लाख टंका। प्रकल्प को जेकोसी बेसरकारी व्यक्ति किए, यह आदिवासी और दलित लोक 50% ଓ ସାଧାରଣ ବର୍ଗର ଲୋକଙ୍କୁ 40% ରିହାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ପ୍ରକଳ୍ପର ଉଦ୍ଘାଟନ ସମୟରେ ଏହି ପେଲେଟ୍ର ବ୍ୟବହାର କରି କଫି ପ୍ରସ୍ତୁତ କରାଯିବା ସହ ଜିଲ୍ଲାପାଳ ଓ ଉପସ୍ଥିତ ବ୍ୟକ୍ତିମାନଙ୍କୁ ପିଇବାକୁ ଦିଆଯାଇଥିଲା। ଯେ ନବରଙ୍ଗପୁର ଜିଲ୍ଲାରେ ଆମ ଦେଶର ପ୍ରଥମ ବାୟୋମ୍ୟାସ୍ରୁ ଫୁଏଲ୍ କନ୍ଭର୍ଟର୍ ମେସିନ୍ ଆମେ ଇନଷ୍ଟଲ୍ କରିଛୁ। ଏହା କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚର ଅନୁଷ୍ଠାନ, ଯାହାକୁ ଆମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍ ଦେହରାଦୁନରେ ଅଛି, ତାର ବୈଜ୍ଞାନିକ ଜ୍ଞାନକୌଶଳରେ ନବରଙ୍ଗପୁର ଜିଲ୍ଲାର ଉମରକୋଟର ସରକାରୀ ଫାର୍ମରେ ଆମେ ଆଜି ବାୟୋମାସ୍ରୁ ପେଲେଟ୍ସ, ବାୟୋ ପେଲେଟ୍ସ ଏବଂ ସେଥିରୁ ପାଇରୋ ଗ୍ୟାସ୍ ଏବଂ ଅଏଲ୍ ଡିସ୍କସନ୍ କରିବାର ପ୍ରଣାଳୀ ଏଠି ଆମର ମେସିନ୍ ବସାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଓ ଗରିବଙ୍କୁ ମିଳିବ ସର୍ବାଧିକ ଲାଭ। ଯେଉଁ କୃଷି ବର୍ଜ୍ୟ ଦିନେ ଚାଷୀଙ୍କ ମୁଣ୍ଡ ବିନ୍ଧା ପାଲଟୁଥିଲା, ତାହା ଏବେ ପାଲଟିବ ରୋଜଗାରର ମାଧ୍ୟମ। ସେହିପରି ଏଥିରୁ ପ୍ରସ୍ତୁତ ଜାଳେଣୀ ବାୟୁ ପ୍ରଦୂଷଣକୁ କମ୍ କରିବା ସହ ଲୋକଙ୍କ ଖର୍ଚ୍ଚକୁ ମଧ୍ୟ କମ୍ କରିପାରିବ। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।